ନମସ୍କାର ଫ୍ରେଣ୍ଡ, ସୁମିତ୍ରା ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ବିନା ପାଗରେ ଆଡ଼ିସା ପିଠା। ଆଡ଼ିସା ପିଠା ପାଇଁ 2 ବାଉଲ୍ ଚାଉଳ ମୁଁ ପାଣିରେ ଘଣ୍ଟାଟେ ଆଗରୁ ଭିଜେଇ ନେଇଥିଲି। ତାକୁ ଛାଣିକିରି ପାଣି ନିଗିଡ଼ିବା ପାଇଁ ରଖିଦେଇଛି। ତାପରେ ଟୁବାଲରେ ପୋଛିକି ଟିକେ 10 ମିନିଟ୍ ଶୁଖେଇ ନେଇଛି ଫ୍ୟାନ୍ ତଳେ। ତାପରେ ତାକୁ ବାହାର କରି ଆଣି ଆମେ ଚାଉଳ ଗୁଣ୍ଡ ବନେଇବା। ସେଥିପାଇଁ ଜାରରେ ପକାଇ ତାକୁ ଚାଉଳ ଗୁଣ୍ଡ କରିବା ପାଇଁ ପ୍ରସ୍ତୁତ କରିବା। ଏହିପରି ସବୁ ଚାଉଳକୁ ଗ୍ରାଇଣ୍ଡର କରି ଏମିତି ଚାଉଳ ଗୁଣ୍ଡ ପ୍ରସ୍ତୁତ କରି ହେଇଗଲା ଆମର। ଦେଖନ୍ତୁ, ମୁଁ ଚଲେଇକି ସବୁ ବାହାର କରିଥିଲି ଚାଉଳ ଗୁଣ୍ଡ। 3 ବାଉଲ୍ ହେଲା ଚାଉଳ ଗୁଣ୍ଡ। ତାକୁ ସେଇ ମେଜରରେ ଆମେ ଗୋଟେ ବାଉଲ୍ ଚିନି ଆଉ ତା'ର ଅଧା ନେବା। ଯେତିକି ଚାଉଳ ଗୁଣ୍ଡ ଅଛି, ତା'ର ଅଧା ଚିନି ନେବା। ସେଥିପାଇଁ ଗୋଟେ ବାଉଲ୍ ତା'ର ଅଧା ଗ୍ରାଇଣ୍ଡର କରିକି ଚିନିକି ତାକୁ ଭଲ ଭାବେ ସେ ଚାଉଳ ଗୁଣ୍ଡରେ ମିଶାଇ ନେବା। ଏହିପରି ସବୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ହାତରେ ଏମିତି ଦେଖାଉଛି। ତାପରେ ତାକୁ ରଖିଦେବା। ତାପରେ ଗୋଟେ କ୍ଷୀର ପକେଟ୍ ମୁଁ ସିଝେଇ ନେଇଛି। ତାର ଗୋଟେ କପ୍ଟେ କ୍ଷୀର ଦରକାର। ତାହିଁରେ ଗରମ କ୍ଷୀର ଫୁଟୁଥିବ ଗୋଟେ କପ୍ଟେ, ଅଧା ଅଧା ମୁଁ 2ଥର ନେଇଛି। ଦେଖନ୍ତୁ, ଗୋଟେ କପ୍ଟେ ଆମର ଦରକାର ହେଲା। ଭଲ ଭାବେ ମିଶାଇଲା ପରେ ଦେଖିବା, ଯଦି ଜନ୍ତୁଣି ମୋଟା ଥିବ, ବେଶୀ ମୋଟା ହେଇଯାଇଥିବ, ତାହେଲେ ଟିକେ ପକାଇ ତାପରେ ହାତରେ ସବୁ ଆମର ମିଶାଇ ନେବା। ଚିନି ଆମର ମେଲ୍ଟ ହେଲେ ଆମର ପତଳା ହେଇଯିବ ଜନ୍ତୁଣିଟା। ସେଥିପାଇଁ ଆମେ ଦେଖିକିରି କ୍ଷୀର ଦେବା। ଗରମ କ୍ଷୀର ଗୋଟେ କପ୍ ହେଲେ ହେଇଗଲା। ମୁଁ ତା'ର ଅଧା ଅଧା ଦେଲି। ଦେଖନ୍ତୁ, ହେଇଯାଇଛି। ଯଦି ଆପଣଙ୍କର ଜନ୍ତୁଣି ପତଳା ହେଇଗଲା, ତାହେଲେ ଚାଉଳ ଗୁଣ୍ଡ ରଖିଥିବେ ଯଦି ଏକ୍ସଟ୍ରା, ଦେଇପାରିବେ। ଏହିପରି do ଧରି ଦେଖନ୍ତୁ, ମୁଁ ଦେଖେଇ ଦେଖୁଛି। ଏହିପରି ଡୋଟା ହେବାର ଅଛି। ବେଶୀ ପତଳା ନାହିଁ, ବେଶୀ ବେଶୀ ବି ମୋଟା ବି ହେବନି ଜନ୍ତୁଣିଟା। ରାଶି ସେଥିପାଇଁ ନେଇଛି। ଦେଖନ୍ତୁ, କଡ଼େଇରେ ତେଲ ବି ଗରମ ବସେଇ ଦେଇଛି। ତାପରେ ମୁଁ ଗୋଟେ do ଧରିଛି, ଜନ୍ତୁଣିର do. ତାପରେ ତେଲ ହାତ ଟିକେ ହେଇ ଜନ୍ତୁଣିର do ଧରି ମୁଁ ଗୋଟେ ପ୍ଲେଟ୍ରେ ତାକୁ ବାଡ଼େଇ ତାପରେ ରାଶି ତାପରେ ଦେଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ହାତରେ କାଟିଦେଲି ପ୍ଲେଟ୍ରୁ, ସେଥିପାଇଁ ସେପ୍ଟା ଆଡ଼ିଶାର ଭଲ ଆସିଲାନି। ହାତରେ କାଢ଼ିଲେ ବାହାରିବନି। ବେଶୀ ଟିକେ ବେଟରଟା ଟିକେ ସାମାନ୍ୟ ପତଳା ହେଇଥାଉଛି ନା, ହାତରେ ଧରିଲେ ହେବନି। ସାଙ୍ଗେ ସାଙ୍ଗେ ବାଡ଼େଇ ପିତି ପାତିଆରେ ବାହାର ବନଉଛି। ଦେଖନ୍ତୁ, ଏହିପରି ସବୁ ଆଡ଼ିଶା ପିଠାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପିତି ପାତିଆରେ ବାହାର କଲେ ଅତି ସହଜରେ ବାହାରି ଗୋଲ ଗୋଲ ସେପ୍ର ଆଡ଼ିଶାଟା ଭଲ ହେଉଛି। ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ ପେତି ପାତିଆରେ ବି ରଖିକିରି ଏମିତି ବି ପକାଇ ପାରିବେ। ରାଶି ଲଗେଇ ଏମିତି ତାହିଁରେ ବି ଛାଡ଼ିପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ, ସେମିତି କରିବେ। ଏହିପରି ସବୁ ଆଡ଼ିଶା ଆମର ଛାଣି ବାହାର କରିନେବା। ହାତରେ ବି ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଅତି ସହଜରେ ଆଡ଼ିଶା ପିଠା ହେଇପାରିବ। ମାସେ କ'ଣ, ଯେତିକି ଦିନ ବି ଷ୍ଟୋର୍ କରି ରଖିପାରିବେ। ଆଡ଼ିଶାଟା ପୁରା କୁଡ଼କୁଡ଼ିଆ ରୋଷ୍ଟ ହେଇକି ଲାଗେ। ଆପଣମାନେ ଏହିପରି ଘରେ ବନେଇ ଖାଆନ୍ତୁ। ଏ ଆଡ଼ିଶା ପିଠାଟା କିପରି ହେଲା, ରେସିପିଟା କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।